ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟ, ୱେଲକମ୍ ବ୍ୟାକ୍ ଟୁ ପ୍ରାଇମେରୀ ଏଜୁକେସନ୍। ତ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ଆମର ଏଇ ଲାଇଭ୍ କ୍ଲାସ୍କୁ ସ୍ୱାଗତ। ସମସ୍ତଙ୍କୁ ଗୁଡ୍ ଇଭିନିଂ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ତୁମେମାନେ ଯେଉଁ ଇଂଲିଶ ଏକ୍ଜାମ୍ ଦେଇଥିଲ ତା'ର ରେଜଲ୍ଟ ଆସିଯାଇଛି, ତୁମେମାନେ ଚାହିଁଲେ ଦେଖିପାରିବ ନିଶ୍ଚିତ ରୂପରେ କିଏ କେତେ ମାର୍କ ରଖିଛ ତାକୁ ଦେଖିପାରିବ। ଆଜି ତୁମ ରୁଟିନ୍ ଅନୁଯାୟୀ ଓଡ଼ିଆ ରହିଛି, ଆଜି ସୋମବାର ମାନେ ତୁମର ଓଡ଼ିଆ ଅଛି, ହେଲା। ତ ମୁଁ କହିଥିଲି ଜନ୍ମଭୂମି ପ୍ରବନ୍ଧକୁ ପଢ଼ିବା ପାଇଁ, ଯାହାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଆଜି ତା'ର ସମସ୍ତ MCQ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯେଉଁ ପିଲାମାନେ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ସେମାନଙ୍କୁ କହି ରଖୁଛି, ଆମର ପ୍ରତିଦିନ 7:30 ଲାଇଭ୍ କ୍ଲାସ୍ ହୁଏ, ତୁମେମାନେ ଚାହିଁଲେ କ୍ଲାସ୍ ଆଟେଣ୍ଡ କରିପାରିବ। ଜାଣିଥିବ ତୁମମାନଙ୍କର FA1 ଏକ୍ଜାମ୍ ଯାହାକି 25 ହେବାକୁ ଯାଉଅଛି, ଏଇ ଜନ୍ମଭୂମି ମଧ୍ୟ ସେଥିରେ ରହିଛି, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ଲାସ୍ଟି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ଏହାର ଫାଇଦା ତୁମେ ଉଠାଇ ପାରିବ। ଷ୍ଟାର୍ଟ କରିବା, ଦେଖ କ୍ୱେଶ୍ଚନ୍ ନମ୍ବର 1 ଅଛି, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାଁ କ'ଣ। ଅପ୍ସନ୍ ଅଛି ଶରତ କୁମାର ମହାନ୍ତି, ବଂଶୀଧର ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଲକ ବିହାରୀ ଧଳ। ଫଟାଫଟ ଆନ୍ସର କୁହ। ଠିକ୍ ଅଛି, ତ କରେକ୍ଟ ଆନ୍ସର ହେବ ପିଲାମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖ ପରବର୍ତ୍ତୀ ପ୍ରଶ୍ନ ଅଛି। ପ୍ରଶ୍ନ ଅଛି କ'ଣ, ଟିକେ ବଡ଼ କରିଦେଉଛି, ଦେଖାଅ ଭଲ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି। ଅପ୍ସନ୍ ଅଛି ମୋ ସମୟର ଓଡ଼ିଶା, ପ୍ରବନ୍ଧ ସଂଗ୍ରହ, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, କହିଦିଅ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଛି। ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେବ, ପ୍ରବନ୍ଧ ମାନସ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚନ୍ ଅଛି ନିମ୍ନକ୍ତ ମଧ୍ୟରୁ କେଉଁଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚିତ ଏକ ଆତ୍ମଜୀବନୀ, କୁହ ଏହା ଭିତରୁ କେଉଁଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ଆତ୍ମଜୀବନୀ। ଅପ୍ସନ୍ ଅଛି ସ୍ମୃତି ଓ ଅନୁଭୂତି, ମୋ ସମୟର ଓଡ଼ିଶା, ଫୁଟା ଡଙ୍ଗାର କାହାଣୀ, ନା ପ୍ରବନ୍ଧ ମାନସ। ସଠିକ୍ ଉତ୍ତର କ'ଣ ହେବ, ଏ ଭିତରୁ କେଉଁଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ଆତ୍ମଜୀବନୀ। ତ କରେକ୍ଟ ଆନ୍ସର ହୋଇଯିବ ପିଲାମାନେ ମୋ ସମୟର ଓଡ଼ିଶା, ଭେରି ଗୁଡ଼। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ଅଛି ଲେଖକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି। କାହାକୁ, ପୃଥିବୀକୁ, ଏସିଆକୁ, ଭାରତବର୍ଷକୁ, ନା ପଲ୍ଲୀଗ୍ରାମକୁ। ଏ ଭିତରୁ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ବୋଲି କହିଛନ୍ତି, କ'ଣ ହେବ ସଠିକ୍ ଉତ୍ତର। ଭେରି ଗୁଡ଼, ବହୁତ ବଢ଼ିଆ, ପଲ୍ଲୀଗ୍ରାମକୁ ପିଲାମାନେ, ଭେରି ଗୁଡ଼। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ଅଛି ଲେଖକ ମାତୃଗର୍ଭରୁ ପଡ଼ି ଜନ୍ମଭୂମି ଜନ୍ମମାଟିର ସ୍ପର୍ଶ କରିବା ସହିତ କେଉଁଗୁଡ଼ିକର ପ୍ରଥମ ପରିଚୟ ପାଇଥିଲେ। ଅପ୍ସନ୍ ଅଛି ରୂପ, ରସ, ଗନ୍ଧ, ସ୍ୱାଦ, ରୂପ ରସ ଆଉ ସ୍ପର୍ଶ, ରୂପ ରସ ଗନ୍ଧ ସ୍ପର୍ଶ, କୁହ କ'ଣ ହେବ ସଠିକ୍ ଉତ୍ତର। କ'ଣ ହେବ, ଭେରି ଗୁଡ଼, ରୂପ ରସ ଗନ୍ଧ ଆଉ ସ୍ପର୍ଶ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଅଛି ବିଷମ ବିପାକ ସମୟରେ ପ୍ରାବନ୍ଧିକଙ୍କୁ ଜନ୍ମମାଟି କ'ଣ ଢାଳି ଦେଇ ତାଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲା। ଯାହାର ଅପ୍ସନ୍ ଅଛି ଫୁଲ, ପୁଷ୍ପ, ଶାକ, ତଣ୍ଡୁଳ, ନା ଖାଦ୍ୟ, ବସ୍ତ୍ର, ନା ପୁଷ୍ପ, ଫଳ, ନା ଖାଦ୍ୟ, ବସ୍ତ୍ର, ବାସଗୃହ, କୁହ। 6 ପ୍ରଶ୍ନର କ'ଣ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ, ଅପ୍ସନ୍ ଏ ଫଳ, ପୁଷ୍ପ, ଶାକ ଆଉ ତଣ୍ଡୁଳ। ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ଅଛି ପ୍ରାବନ୍ଧିକଙ୍କ ପାଇଁ ଜନ୍ମଭୂମି କେଉଁ କେଉଁ ଭୂମିକା ନିର୍ବାହ କରିଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା, ଇମ୍ପୋର୍ଟାଣ୍ଟ, ଯାହାକି ରହିଛି ତୁମ ପରୀକ୍ଷା ପାଇଁ, ମନେ ରଖିବ ତାକୁ। ତ ଆଉ ଥରେ ପ୍ରଶ୍ନ ପଡ଼ୁଛି, ପ୍ରାବନ୍ଧିକଙ୍କ ପାଇଁ ଜନ୍ମଭୂମି କେଉଁ କେଉଁ ଭୂମିକା ନିର୍ବାହ କରିଛି? ଯାହାର ଅପସନ୍ ଅଛି, ମାତା, ଧାତ୍ରୀ ଓ ଶିକ୍ଷୟତ୍ରୀ, ମାତା ଆଉ ଭଗ୍ନୀ, ମାତା ପିତା, ମାତା ପିତା ଆଉ ଜାୟା। କ'ଣ ହେବ, ଜନ୍ମଭୂମି କେଉଁ କେଉଁ ଭୂମିକା ନିର୍ବାହ କରିଛି? ବହୁତ ବଢ଼ିଆ, ଭେରି ଗୁଡ଼। ତ ସଠିକ୍ ଉତ୍ତର ହେବ ମାତା, ଧାତ୍ରୀ ଆଉ ଶିକ୍ଷୟତ୍ରୀ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ ଅଛି, ଆୟୁକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପ୍ସନ୍ ଏ ଚନ୍ଦ୍ର, ଅପ୍ସନ୍ ବି ସୂର୍ଯ୍ୟ, ଅପ୍ସନ୍ ସି ଜଳ, ନା ଅପ୍ସନ୍ ଡି ମାଟି। ଆୟୁକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଆୟୁ ରୂପକ ସୂର୍ଯ୍ୟ ହେଲା। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ, ଅପ୍ସନ୍ ବି ସୂର୍ଯ୍ୟ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ସମୟ ସ୍ରୋତରେ ପ୍ରାବନ୍ଧିକ କିପରି ଭାସି ଚାଲିଛନ୍ତି? କିପରି, ଯାହାର ଅପ୍ସନ୍ ଅଛି ଉଦ୍ଭିଦ ଭଳି, ପତ୍ର ଭଳି, କୁଟାକ୍ଷ ଭଳି, ନା ଶୁଷ୍କ ତୃଣ ଭଳି। କୁହ, ସମୟ ସ୍ରୋତରେ ପ୍ରାବନ୍ଧିକ କିପରି ଭାସି ଚାଲିଛନ୍ତି? ଠିକ୍ ଅଛି, ବହୁତ ବଢ଼ିଆ। ସଠିକ୍ ଉତ୍ତର କ'ଣ ହେବ, ଶୁଷ୍କ ତୃଣ ପରି। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ଅଛି, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କ ନିକଟରେ କେଉଁ ସାହସର ଅଭାବ ରହିଛି ବୋଲି କୁହାଯାଇଛି? କୁହ, କି ପ୍ରକାରର ସାହସର, ଆଧ୍ୟାତ୍ମିକ ସାହସ, ମାନସିକ ସାହସ, ନୈତିକ ସାହସ, ନା ଶାରୀରିକ ସାହସ? କେଉଁ ସାହସର ଅଭାବ ରହିଛି ବୋଲି କହିଛନ୍ତି ପିଲାମାନେ? ମୋ ଦେହ ଭଲ ନାହିଁ, ସେଥିପାଇଁ ଧୀରେ ଧୀରେ କହୁଛି। ଠିକ୍ ଅଛି, ତ ସଠିକ୍ ଉତ୍ତର କ'ଣ ହେବ, ନା ନୈତିକ ସାହସର ଅଭାବ ଅଛି ବୋଲି କହିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ ଅଛି, ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ ବର୍ତ୍ତମାନ କାହା ପରି କେବଳ ସ୍ମରଣ କରିଛନ୍ତି? କାହା ପରି, ଜାତି ସ୍ମର ପରି, ବିଦ୍ୟାର୍ଥୀ ପରି, ଜ୍ଞାନୀ ପରି, ନା ମନୀଷୀ ପରି? କୁହ, କ'ଣ ହେବ ସଠିକ୍ ଉତ୍ତର। ହଁ ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେବ, ନା ଜାତି ସ୍ମର ପରି। ବୁଝିହେଲା, ଏଗାର ନମ୍ବର ପର୍ଯ୍ୟନ୍ତ ସରିଗଲା, ନେକ୍ସଟ ଆମେ 12 ନମ୍ବର କତୁରୁ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି 12 ନମ୍ବରର, କାହା ଭିତରେ ଲେଖକଙ୍କର ସରି ଏହା ଭିତରେ ଲେଖକଙ୍କର କ'ଣ ଘଟିଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି? କ'ଣ ଏହା ଭିତରେ ତାଙ୍କର ପୁନର୍ଜନ୍ମ, ନା ଘଟାନ୍ତର, ନା ରୂପାନ୍ତର, ନା ମାନସିକ ପରିବର୍ତ୍ତନ? କହିଲ, ଏହା ଭିତରେ ଲେଖକଙ୍କର କ'ଣ ଘଟିଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି? ଏହା ଭିତରେ ଲେଖକଙ୍କର କ'ଣ ଘଟିଛି? ଠିକ୍ ଅଛି, ପୁନର୍ଜନ୍ମ ହେଲା, ପୁନର୍ଜନ୍ମ ଘଟିଯାଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରଶ୍ନ ଅଛି, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କାହାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର ଓ ବେଶଭୂଷା ଇତ୍ୟାଦି ବଦଳାଇ ଦେଇଛନ୍ତି? କେଉଁମାନେ, ମାନବିକତାକୁ, ନା ନୈତିକତାକୁ, ନା ସାମାଜିକତାକୁ, ନା ସଂସ୍କାରକୁ? କହିଲ, କାହାକୁ ଉତ୍ସର୍ଗ କରି ନାମ, ପଦବୀ, ଭାଷା, ଆହାର, ବ୍ୟବହାର ସବୁ କିଛିକି ସେମାନେ ବଦଳାଇ ଦେଇଛନ୍ତି? କାହାକୁ ପିଲାମାନେ, କାହାକୁ ଉତ୍ସର୍ଗ କରିକି? କ'ଣ ହେବ, ନା ମାନବିକତାକୁ, ମାନବିକତାକୁ ଉତ୍ସର୍ଗ କରିକି ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଶେଷ ବେଳକୁ କ'ଣ ଭୁଲି ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି? କ'ଣ ଭୁଲି, ଦେଶପ୍ରେମ, ଦେଶପ୍ରେମ ଭୁଲି, ନା ମାତୃଭୂମି ପ୍ରେମ ଭୁଲି, ଜାତୀୟତା ଭୁଲି, ନା ନୈତିକତା ଭୁଲି? କ'ଣ ଭୁଲି ନିଜ ମାତୃଭୂମିକୁ ଅସ୍ୱୀକାର କରନ୍ତି କହିଲ? ଠିକ୍ ଅଛି, ସଠିକ୍ ଉତ୍ତର ହେବ ନୈତିକତା। ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ ଅଛି, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିମାନେ ପଲ୍ଲୀଗ୍ରାମକୁ ଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କ'ଣ କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବପର ହୁଏ ନାହିଁ? ବ୍ୟବସାୟ କରିବା, ଗ୍ରାମ ମଣିଷମାନଙ୍କର ସୁଖ ଦୁଃଖ ବୁଝିବା, ସାହିତ୍ୟ ଚର୍ଚ୍ଚା କରିବା, ନା କିଛି କାଳ ଅବସ୍ଥାନ କରିବା?
ଶିକ୍ଷିତ ଲୋକମାନେ ପଲ୍ଲୀକୁ ଯାଇ ଜୀବିକା ଅର୍ଜନ କରିବା ଦୂର କଥା, ସେଠାରେ କ'ଣ କରିବା ସମ୍ଭବପର ନୁହେଁ। କ'ଣ ହେବ ସେଠିକୁ ତୋର? ଠିକ୍ ଅଛି, କିଛି କାଳ ଅବସ୍ଥାନ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହଁ। ପରବର୍ତ୍ତୀ ପ୍ରଶ୍ନ ଯିବା, ଗ୍ରାମର ଉନ୍ନତି ପାଇଁ କେତୋଟି ଗ୍ରାମର ଉନ୍ନତି ପାଇଁ କେଉଁ କାର୍ଯ୍ୟଟି ଯଦି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ହୁଏ, ତେବେ ଗାଁକୁ ନଯାଇ ମଧ୍ୟ ପ୍ରାବନ୍ଧିକ ତାହା କରିପାରିବେ ବୋଲି କହିଛନ୍ତି। କ'ଣ ତାଙ୍କର ଏକମାତ୍ର କର୍ତ୍ତବ୍ୟ? କ'ଣ? ଯଥାସାଧ୍ୟ ଶ୍ରମଦାନ, ଯଥାସାଧ୍ୟ ଅର୍ଥଦାନ, ଯଥାସାଧ୍ୟ ଶିକ୍ଷାଦାନ, ନା ଯଥାସାଧ୍ୟ ଜ୍ଞାନଦାନ? ଗାଁକୁ ନଯାଇ ସେ କ'ଣ କରିପାରିଲେ ଗ୍ରାମର ଉନ୍ନତି କାର୍ଯ୍ୟ ଏକମାତ୍ର ହୋଇପାରିବ କହିଲ? ଏ ଭିତରୁ କ'ଣ? ଠିକ୍ ଅଛି, ଯଥାସାଧ୍ୟ ଅର୍ଥଦାନ ଯଦି ସେମାନଙ୍କର ଏକମାତ୍ର କର୍ତ୍ତବ୍ୟ ହୁଏ, ତେବେ ଗାଁକୁ ନ ଯାଇକି ସେ ମଧ୍ୟ ସେଇଟା କରିପାରିବେ। ଯିବା ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର ଦେଇଛି। ବହୁ ବାଦ ବିଷାମ୍ବର ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ସାଂସ୍କୃତିକ ପରମ୍ପରା, ଧାର୍ମିକ ପରମ୍ପରା, ଏକ ପରିବାରତ୍ଵ ପରମ୍ପରା, ନା ସାମାଜିକ ପରମ୍ପରା? କ'ଣ ଗାଁକୁ ଯିବ ମାନେ କିଏ କାହା ଭାଇ ଭଉଣୀ ଦାଦା ଖୁଡ଼ି ସାନାପା ସାନମା ନା କି? ତ କ'ଣ ହେବ ସଠିକ ଉତ୍ତର? ଏକ ପରିବାରତ୍ଵର ପରମ୍ପରା ହେଲା। ଏଇଟା କେବଳ ଗାଁମାନଙ୍କରେ ଦେଖିବ, ସହରମାନଙ୍କରେ କେହି କାହାକୁ ଚାହାନ୍ତିନି। ନେକ୍ସଟ କ୍ୱେଶ୍ଚନ୍, ଚେଷ୍ଟା କରିବା ସତ୍ତ୍ୱେ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କର କେଉଁ ସମ୍ବନ୍ଧ ଫେରିବା ପାଇଁ ବର୍ତ୍ତମାନ ଆଉ ସମ୍ଭବ ନୁହଁ? ମଧୁର ସମ୍ବନ୍ଧ, ନା ତିକ୍ତ ସମ୍ବନ୍ଧ, ନା ପାରିବାରିକ ସମ୍ବନ୍ଧ, ନା ବ୍ୟକ୍ତିଗତ ସମ୍ବନ୍ଧ କହିଲ? କେଉଁ ସମ୍ବନ୍ଧ ଫେରିପାରିବା ପାଇଁ ବର୍ତ୍ତମାନ ଆଉ ସମ୍ଭବ ନୁହଁ? କ'ଣ ହେବ ସେଠିକୁ ତୋର? ଠିକ୍ ଅଛି, ଏ ହେବ ମଧୁର ସମ୍ବନ୍ଧ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଅଛି, କେଉଁଠାରେ ସାରମାଉସୀ ତା'ର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ଏଇଟା ଭାରି ସହଜ ପ୍ରଶ୍ନ ସବୁଥର ସେଇଟା। କେଉଁଠାରେ? ଗାଁ ଗ୍ରାମ ମୁଣ୍ଡରେ, ନା ଗ୍ରାମର ବାହାରେ, ନା ଗ୍ରାମର ମଝିରେ, ନା ଘର ଅଗଣାରେ କହିଲ? ସାରମାଉସୀ କେଉଁଠି ଗୋଟେ ପ୍ରସ୍ତର ମୂର୍ତ୍ତିଟି ପରି ବସିଥିଲେ? ବହୁତ ବଢ଼ିଆ, ଭେରି ଗୁଡ଼, ଗ୍ରାମ ମୁଣ୍ଡରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଦେଖ, ଆଗେ ଦେଖିବା ମାତ୍ରେ ସାରମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେଥିବ। କ'ଣ ପଚାରୁଥିଲା? କେବେ ଆସିଲୁ ରେ ଧନ, ନା କେବେ ଆସିଲୁ ରେ ବାପା, ନା କେବେ ଆସିଲୁ ରେ ବାବୁ, ନା କେବେ ଆସିଲୁ ସୁନା କହିଲ? ପ୍ରଥମେ ଲେଖକଙ୍କୁ ସାରମାଉସୀ ତ ଦେଖୁଥିଲା, କ'ଣ ପଚାରୁଥିଲା? କ'ଣ ହେବ? କେବେ ଆସିଲୁ ରେ ବାପ। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବର୍ତ୍ତମାନ ସାରମାଉସୀର ଡାକରେ କି ପରିବର୍ତ୍ତନ ଘଟିଛି? ବର୍ତ୍ତମାନ ସାରମାଉସୀ କ'ଣ ଡାକୁଛି? କେବେ ଆସିଲୁ ରେ ବାପା, କେବେ ଆସିଲୁ ରେ ଧନ, କେବେ ଆସିଲୁ ସୁନା, ନା କେବେ ଆସିଲ ବାବୁ କହିଲ? କ'ଣ ହେବ ସେଠିକୁ ତୋର? ବହୁତ ବଢ଼ିଆ, କେବେ ଆସିଲ ବାବୁ ହେଉଛି କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ବାଇଶ ନମ୍ବର ଅଛି, ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ଗ୍ରାମର କେଉଁଠାରେ ଥିଲା? ଅପ୍ସନ୍ ଏ ଆରମ୍ଭରେ, ମଝିରେ, ଶେଷରେ, ନା ଗାଁର ବରଗଛ ମୂଳେ କହିଲ? ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର କେଉଁଠି ଥିଲା? ଠିକ୍ ଅଛି, ମଝିରେ, ବହୁତ ବଢ଼ିଆ। ଯିବା ପରବର୍ତ୍ତୀ ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଜୀବନ ଅକର୍ମା ଓ ଅବିବାହିତ ରହି ନିଜର କ୍ଷୁଦ୍ର କୁଟରୀକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ଗୋବିନ୍ଦ ଭାଇ କ'ଣ ଘୋଷଣା କରିଛନ୍ତି? ସନ୍ଧି, ଅହିଂସାବାଣୀ, ବିଦ୍ରୋହ, ନା ଯୁଦ୍ଧ କହିଲ?
ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କ'ଣ ହବ? ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ବିଦ୍ରୋହ ପିଲାମାନେ, ବିଦ୍ରୋହ ହେଉଛି କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ ପ୍ରଶ୍ନ। ଆଗେ ଦେଖା ହେଲେ ଗୋବିନ୍ଦ ଭାଇ ଲେଖକଙ୍କୁ ତାଙ୍କ କୁଟୀର ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? କ'ଣ କଳା କଳେବର ଚଉତିଶା, ନା କଳସ ଚଉତିଶା, ନା କେଶବ ଚଉତିଶା, ନା ମନବୋଧ ଚଉତିଶା? କହିଲ। ଆଗେ ଦେଖା ହେଲେ ଗୋବିନ୍ଦ ଭାଇ ତାଙ୍କ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? ଠିକ୍ ଅଛି, ବହୁତ ବଢ଼ିଆ, ମନବୋଧ ଚଉତିଶା। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? ତାଙ୍କର ଯେଉଁ ଗାଁ ଥିଲା ସେ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? ଅସାମାଜିକ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି, ନବାଗତ ଅତିଥି, ନା ବେକାର ଯୁବକ? କ'ଣ ହବ? ଠିକ୍ ଅଛି, ସଠିକ୍ ଆନ୍ସର୍ ହେବ ନବାଗତ ଅତିଥି। ମାନେ ବହୁ ଜଣଙ୍କର ବାହାଘର ହୋଇଗଲାଣି, ତାଙ୍କର ବି ଛୁଆ ପିଲା ହୋଇଗଲାଣି, ଯାହାକୁ କି ଲେଖକ ଚିହ୍ନି ନାହାନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ, ଦେଇଛି ଗ୍ରାମର ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଷଧର, ଲମ୍ବଧର, ଅବାଞ୍ଛିତ ଓ ଅବହେଳିତ କେଉଁମାନଙ୍କର ସମାବେଶ ଦେଖାଯାଇଥାଏ? କେଉଁମାନଙ୍କର? ବୃଦ୍ଧମାନଙ୍କର, ଯୁବକମାନଙ୍କର, ଶିଶୁମାନଙ୍କର, ନା ବେକାରମାନଙ୍କର? ସହଜ ଅଛି, କହିଦେଇପାରିବ? ଠିକ୍ ଅଛି, ସଠିକ୍ ଉତ୍ତର ହେବ ଶିଶୁମାନଙ୍କର। ଯିବା ନେକ୍ସଟ କ୍ୱେଶ୍ଚନ୍। ପ୍ରଶ୍ନ ଅଛି, ଆଫ୍ରିକାର କେଉଁ ପଶୁମାନଙ୍କୁ ଚାହିଁଲା ପରି ପ୍ରାବନ୍ଧିକଙ୍କୁ ତାଙ୍କ ଗ୍ରାମର ଅଚିହ୍ନା ଶିଶୁମାନେ ଖାଲି ଚାହିଁ ରହିଥାନ୍ତି? ଆଫ୍ରିକାର କେଉଁ ପଶୁ ଭଳିଆ? ନବାଗତ ହସ୍ତୀ ପରି, ନା ନବାଗତ ଜେବ୍ରା ବା ଜିରାଫ ପରି, ନା ନବାଗତ ଶିଶୁ ସିଂହ ପରି, ନା ନବାଗତ ବାଘ ପରି? ଆଫ୍ରିକାରେ କେଉଁଟା ଦେଖାଯାଆନ୍ତି? ଆଫ୍ରିକା ଥରେ ଯାଅ, ବୁଲିକି ଆସ, ଦେଖିବ ସେଇଠି ରାସ୍ତା କଡ଼ରେ ସମସ୍ତେ କ'ଣ ପାଇବ। ଜେବ୍ରା ପାଇବ, ନବାଗତ ଜେବ୍ରା ହେବ ପିଲାମାନେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଶ୍ନ ଅଛି, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଗ୍ରାମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଉଛନ୍ତି? ସେମାନେ ଏବେ କ'ଣ କରୁଛନ୍ତି? କୃଷି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ରାଜନୀତି କରୁଛନ୍ତି, ନା ଅସାମାଜିକ କାର୍ଯ୍ୟ କରୁଛନ୍ତି? କହିଲ। ଯେଉଁମାନେ ଯେଉଁ ଶିକ୍ଷିତ ହୁଅନ୍ତୁ କିମ୍ବା ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ଯେଉଁମାନେ ଚାକିରି ନ ପାଇ ଜନ୍ମଭୂମିକୁ ଛାଡ଼ି ନାହାନ୍ତି, ସେମାନେ ଏବେ କ'ଣ କରୁଛନ୍ତି? ବହୁତ ବଢ଼ିଆ, ରାଜନୀତି କରୁଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ୍। ପ୍ରଶ୍ନ ଅଛି, ଗ୍ରାମ୍ୟ ଯୁବକମାନଙ୍କ ସହିତ କ'ଣ ଉପଭୋଗ କରିବା ଲେଖକଙ୍କ ନିକଟରେ ସମ୍ଭବପର ନୁହଁ ବୋଲି ସେ କହିଛନ୍ତି? କ'ଣ ପଲ୍ଲୀ ପ୍ରକୃତିର ଶୋଭା, ସାହିତ୍ୟ, ଆନନ୍ଦ, ନା ପର୍ବପର୍ବାଣି? କ'ଣ ଉପଭୋଗ କରିବା ସମ୍ଭବ ନୁହଁ ବୋଲି ସେ କହିଛନ୍ତି? କ'ଣ ହବ? ଠିକ୍ ଅଛି, ଭେରି ଗୁଡ଼, ବଢ଼ିଆ, ପଲ୍ଲୀ ପ୍ରକୃତିର ଶୋଭା। ପରବର୍ତ୍ତୀ ପ୍ରଶ୍ନ, କାହା ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି? କାହା ଅନୁସାରେ? ଧାର୍ମିକ ମତବାଦ ଅନୁସାରେ, ମନସ୍ତାତ୍ତ୍ୱିକ କାରଣରୁ, ନା ଅର୍ଥନୈତିକ କାରଣରୁ, ନା ରାଜନୈତିକ ମତବାଦ ଅନୁସାରେ? କହିଲ, କାହା ଅନୁସାରେ ଗାଁରେ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି? କ'ଣ ହବ ସଠିକ୍ ଉତ୍ତର? ବହୁତ ବଢ଼ିଆ, ରାଜନୈତିକ ମତବାଦ ଅନୁସାରେ। ଯିବା ନେକ୍ସଟ କ୍ୱେଶ୍ଚନ୍। ପ୍ରଶ୍ନ ଅଛି, ଗ୍ରାମବାସୀଙ୍କର କେଉଁଥିରେ ସ୍ଥାନ ପାଇବା ଲେଖକଙ୍କ ପାଇଁ ସମ୍ଭବପର ନୁହଁ ବୋଲି ସେ ମନେ କରିଛନ୍ତି? କେଉଁଥିରେ? ବିବାହ ଉତ୍ସବରେ, ଧାର୍ମିକ କାର୍ଯ୍ୟକଳାପରେ, କର୍ମଯୋଜନାରେ, ନା ଏକ ପରିବାରତ୍ୱରେ? ଗ୍ରାମବାସୀଙ୍କର କେଉଁ ସ୍ଥାନ ପାଇବା ଲେଖକଙ୍କ ପାଇଁ ଆଉ ସମ୍ଭବ ନୁହଁ? କ'ଣ ହବ? ଠିକ୍ ଅଛି,
ତ ସଠିକ ଉତ୍ତର କ'ଣ ପିଲାମାନେ? ବହୁତ ବଢ଼ିଆ, କର୍ମ ଯୋଜନାରେ ଯିବା। ନେକ୍ସଟ କ୍ୱେଶ୍ଚନ, ଚାଲ ପ୍ରଶ୍ନ ଦେଖ ଦେଇଛି। ଚାକିରି ନ ପାଇ ଗ୍ରାମରେ ରହିଯାଇଥିବା ଯୁବକମାନେ କେଉଁଥିରେ ବିଦ୍ରୋହର ବହ୍ନି ଦେଖାଇଥାନ୍ତି? କେଉଁଥିରେ? ପୁଷ୍ପିତ ପଲାଶ ପଲାଶ ବନରେ, ନା ପୁଷ୍ପିତ କଦମ୍ବରେ, ନା ପୁଷ୍ପିତ ଗୋଲାପରେ, ନା ଆନତ କୃଷ୍ଣଚୂଡ଼ାରେ? କହିଲ। କ'ଣ ହେବ ସଠିକ ଉତ୍ତର? ପୁଷ୍ପିତ ପଳାଶ ବନରେ। ଯିବା ନେକ୍ସଟ କ୍ୱେଶ୍ଚନ, 32 ନମ୍ବର ପ୍ରଶ୍ନ ଅଛି। ଗ୍ରାମ୍ୟ ଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖିଥାନ୍ତି? କହିଲ। ଅପସନ୍ ଦେଇଛି, ଅନାଗତ ଯୁଗର ରକ୍ତକେତନ, ନା ଅନାଗତ ଯୁଗର ବୈରାଗ୍ୟ, ନା ବିଦ୍ରୋହର ବର୍ଣ୍ଣି, ନା ଆହରବର ରକ୍ତ? କ'ଣ ହେବ ସଠିକ ଉତ୍ତର କହିଲ? 33 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ତ ଦେଖ ସଠିକ ଉତ୍ତର ହେବ ପିଲାମାନେ, ଅନାଗତ ଯୁଗର ରକ୍ତକେତନ। ଯିବା ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ଅଛି। କାହାର ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାରର ପରିବାରତ୍ୱ ଭାବ ଆପେ ଆପେ ଜାତ ହୋଇଥାଏ? କାହାର? କର୍ମର, ଧର୍ମର, ଜାତିର, ସ୍ୱାର୍ଥର? କାହାର ଭେଦ ସତ୍ୟ କହିଲ? କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଗୋଟେ ପ୍ରକାରର ପରିବାରତ୍ୱ ଆପେ ଆପେ ଜାତ ହୁଏ। କାହାର ବିଭେଦ? ଠିକ୍ ଅଛି, ସ୍ୱାର୍ଥର ପିଲାମାନେ, ସ୍ୱାର୍ଥର ବିଭେଦ। ଯିବା ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ଅଛି। ଗ୍ରାମ ଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖିଥାନ୍ତି? ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିଥିବ। ଗ୍ରାମ୍ୟ ଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖିଥାନ୍ତି? ଅପସନ୍ ଅଛି, ବିଦ୍ରୋହର ବହ୍ନି, ରକ୍ତକେତନ, ଆହବର ରକ୍ତ, ନା ବିପ୍ଳବ? କ'ଣ ଦେଖିଥାନ୍ତି? ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ଆହବର ରକ୍ତ ଦେଖିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରଶ୍ନ ଅଛି, କେଉଁ ସମୟରେ ପଲ୍ଲୀବାସୀମାନେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? କେଉଁ ସମୟରେ? ପୌଷର ହାଡ଼ଭଙ୍ଗା ଶୀତରେ, ବସନ୍ତର ମଳୟ ସ୍ପର୍ଶରେ, ନା ନିଦାଘର ନିରାଟ ଝାଞ୍ଜିରେ, ନା ଆଷାଢ଼ର ପ୍ରବଳ ବାରିପାତରେ? କେଉଁ ସମୟରେ ପଲ୍ଲୀବାସୀମାନେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ଼, ନିଦାଘର ନିରାଟ ଝାଞ୍ଜିରି ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ଅଛି। କେଉଁ ମାସର ଶେଷ ବେଳକୁ ସ୍ତୁପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସିଥାଏ? କେଉଁ ମାସରେ? ଆଷାଢ଼ ମାସରେ, ଜ୍ୟେଷ୍ଠ ମାସରେ, ପୌଷ ମାସରେ, ଶ୍ରାବଣ ମାସରେ? କେଉଁ ମାସର ଶେଷ ବେଳକୁ, କେଉଁ ମାସର ଶେଷ ବେଳକୁ ପିଲାମାନେ କହିଛି, କହିପାରିବ? ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଭେରି ଗୁଡ଼, ଜ୍ୟେଷ୍ଠ ମାସର ଶେଷ ବେଳକୁ। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ସିକ୍ତଭୂମିର ସୁଗନ୍ଧ ଓ କାହାର ମଳିନରେ ରଜ ପର୍ବ ଆରମ୍ଭ ହୁଏ? କାହାର? ବନ୍ୟ ହରିଣର, ବନ୍ୟ ଜ୍ୟୁଥିର, ବନ୍ୟ ପୁଷ୍ପର, ନା ବନ୍ୟ ପ୍ରକୃତିର? ସରି, ସିକ୍ତଭୂମିର ସୁଗନ୍ଧ ଆଉ କାହାର ପରିମଳରେ, କାହାର ପରିମଳରେ ରଜ ପର୍ବର ଆରମ୍ଭ ହୋଇଥାଏ? କହିଲ। ଠିକ୍ ଅଛି, ଠିକ୍ ଅଛି, ବନ୍ୟ ଜ୍ୟୋତିର। ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରଶ୍ନ ଅଛି, କ୍ଲାନ୍ତ, ସିକ୍ତ ଓ ଧାରାହିତ କେଉଁମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? କହିଲ। କେଉଁମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ?
ଯୁବକମାନଙ୍କର, ନାରୀମାନଙ୍କର, ଶ୍ରମଜୀବୀମାନଙ୍କର ନା ଶ୍ରମ ଭୀରୁମାନଙ୍କର? ଇଏ ତ ନୁହଁ, କୁହ କାହାର, କେଉଁମାନଙ୍କର ସମବେତରେ? ନା ଶ୍ରମଜୀବୀମାନଙ୍କର ସମବେତରେ। ଯିବା ନେକ୍ସଟ କ୍ୱେଶ୍ଚନ, ଏଇଛି କେଉଁ ଋତୁରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମ୍ୟ ଭୂମି ପୂର୍ଣ୍ଣ ହୋଇଯାଇଥାଏ? ହେମନ୍ତ ଋତୁ, ବସନ୍ତ ଋତୁ, ଶୀତ ଋତୁ ନା ଶରତ ଋତୁ? କୁହ କେଉଁ ଋତୁ ପିଲାମାନେ, କ'ଣ ହେବ? ନା ଅପ୍ସନ୍ ଏ ହେମନ୍ତ ଋତୁ ହେଲା। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ଅଛି, ଗ୍ରାମର ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ରହିଛି ସେଥିରେ ସ୍ଥାନ ପାଇବା ପାଇଁ ଲେଖକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନାହିଁ? କେଉଁ ଶକ୍ତିର ଅଭାବ ନାହିଁ? ମାନସିକ ଶକ୍ତିର, ନୈତିକ ଶକ୍ତିର, ଆଧ୍ୟାତ୍ମିକ ଶକ୍ତିର ନା ଭୌତିକ ଶକ୍ତିର? କେଉଁ ଶକ୍ତିର ଅଭାବ ନାହିଁ କହିଲ? କେତେ ସମୟ ହେଲାଣି? ମାତ୍ର 26 ମିନିଟ୍। ତ କୁହ କେଉଁ ଶକ୍ତିର ଅଭାବ ନାହିଁ? ଠିକ ଅଛି, ଭୌତିକ ଶକ୍ତିର ଅଭାବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 42। ଦେଖ ପ୍ରଶ୍ନ ଅଛି, ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହଁ? ଶ୍ରେଷ୍ଠ, ନିକୃଷ୍ଟ, ଯୁକ୍ତିବାଦୀ ନା ବୁଦ୍ଧିମାନ? ମଣିଷକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହଁ? ହଁ ଠିକ୍ ଅଛି, ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହଁ। ନେକ୍ସଟ କ୍ୱେଶ୍ଚନ, ମନୁଷ୍ୟ ସବୁ ପରିମାଣରେ କାହାର ଦାସ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି, ମନେ ଥିବ। ମନୁଷ୍ୟ ସବୁ ପରିମାଣରେ କାହାର ଦାସ? ପରିସ୍ଥିତିର, ଗତାନୁଗତିକର, ଈଶ୍ୱରଙ୍କର ନା ନିୟମର? କାହାର? କ'ଣ ହେବ ସଠିକ୍ ଉତ୍ତର 43 ନମ୍ବରର? ଠିକ୍ ଅଛି, ଗତାନୁଗତିକର। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଅଛି, ଆଭିଜାତ୍ୟର ଚିହ୍ନ ବୋଲି କାହାକୁ ବିବେଚନା କରାଯାଏ? ଆଭିଜାତ୍ୟର ଚିହ୍ନ ବୋଲି କାହାକୁ ବିବେଚନା କରାଯାଏ? ଶିକ୍ଷାକୁ, ପର୍ଯ୍ୟାପ୍ତ ଧନକୁ, ନେକ୍ଟାଇକୁ ନା ପଦପଦବୀକୁ? ଆଭିଜାତ୍ୟର ଚିହ୍ନ ବୋଲି କାହାକୁ ବିବେଚନା କରାଯାଏ? କୁହ କ'ଣ ହେବ? କ'ଣ ହେବ 44 ନମ୍ବର ସଠିକ୍ ଉତ୍ତର? ନେକ୍ ଟାଇକୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ପ୍ରଶ୍ନ ଅଛି, ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ଅଭାବ ଅନାଟନ, କାୟ କ୍ଲେଶ, ମାନସିକ ଦୁଃଖ ନା କଠୋର ପରିଶ୍ରମ? କ'ଣ ସହିବାକୁ ଅକ୍ଷମ ନୁହନ୍ତି? କହିଦିଅ, ଠିକ୍ ଅଛି, କାୟ ଶ୍ଲେଷ ହେଲା, ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଶ୍ନ ଅଛି, କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ ସେଥିରେ କାହାର ବାଧା ନାହିଁ? ଅପ୍ସନ୍ ଅଛି, ଧର୍ମର, ପରିବାରର, ଆଇନର ନା ଦେଶର? କୁହ କ'ଣ ହେବ? କ'ଣ ହେବ? ଠିକ୍ ଅଛି, ଆଇନର। ପରବର୍ତ୍ତୀ ପ୍ରଶ୍ନ ଯିବା,
ପ୍ରଶ୍ନ ଅଛି, ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇ ଯେଉଁ ବ୍ୟକ୍ତି ନିଜର ଆର୍ଥିକ ବ୍ୟବଧାନକୁ ଯେତେ କମ୍ କରିପାରେ ସେ ସେତେ ବେଶୀ କେଉଁ ଭାବରେ ପରିଚିତ ହୁଏ? ଅପ୍ସନ୍ ଅଛି, ଯୁଦ୍ଧ କ୍ଷେତ୍ରରେ ବୀର ଭାବରେ, ନା ବିଶିଷ୍ଟ ଜନନାୟକ ଭାବରେ, ନା ମହାନ ସନ୍ଥ ଭାବରେ, ନା ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବରେ। କହିଲ କ'ଣ ହବ ସଠିକ୍ ଉତ୍ତର? କ'ଣ ହବ ପିଲାମାନେ? ଅପ୍ସନ୍ ଡି ହବ, ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଶ୍ନ ଅଛି, ବହୁ ପଲ୍ଲୀ ଜନନୀ ଆଜି କେଉଁମାନଙ୍କୁ ହରାଇ ବସିଛି? ଅପ୍ସନ୍ ଅଛି, ଅପଦାର୍ଥ ସନ୍ତାନମାନଙ୍କୁ, ଯୋଗ୍ୟ ସନ୍ତାନମାନଙ୍କୁ, ଶିକ୍ଷିତ ସନ୍ତାନମାନଙ୍କୁ, ନା ଅଶିକ୍ଷିତ ସନ୍ତାନମାନଙ୍କୁ। କୁହ, ବହୁ ପଲ୍ଲୀ ଜନନୀ ଆଜି କେଉଁମାନଙ୍କୁ ହରାଇ ବସିଅଛି? ବହୁତ ବଢ଼ିଆ, ଶିକ୍ଷିତ ସନ୍ତାନମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 49 ନମ୍ବର ଦେଇଛି, ଅର୍ଥ ବଳରେ, ଭାଗ୍ୟ ବଳରେ ଓ ଅନ୍ୟ କେଉଁ କାରଣରୁ ଜଣେ ବ୍ୟକ୍ତି ପଲ୍ଲୀ ଗ୍ରାମରେ ଶିକ୍ଷିତ ରୂପେ ଉଦ୍ଦୀମାନ ହୋଇଥାଏ? ଅର୍ଥ ବଳରେ, ଭାଗ୍ୟ ବଳରେ, ଆଉ କେଉଁ କାରଣରୁ? ତ୍ୟାଗ, ଅଧ୍ୟବସାୟ, ଶିକ୍ଷକଙ୍କର ବଳରେ, ନା ବନ୍ଧୁ ବଳରେ? କହିଲ, ଅର୍ଥ ବଳରେ, ଭାଗ୍ୟ ବଳରେ, ଆଉ କେଉଁ କାରଣରୁ ଜଣେ ବ୍ୟକ୍ତି ପଲ୍ଲୀ ଗ୍ରାମରେ ଶିକ୍ଷିତ ରୂପରେ ଉଦ୍ୟମାନ ହୋଇଥାଏ? କ'ଣ ହବ ସଠିକ୍ ଉତ୍ତର? ଅଧ୍ୟବସାୟ ହେଲା, ଅପ୍ସନ୍ ବି ହେଉଛି ଠିକ୍ ଉତ୍ତର। 50 ନମ୍ବର ଅଛି, କୃଷ୍ଣଙ୍କ ବିନା ପ୍ରେମମୟୀ ରାଧା କାହାପରି ଦିନା ଓ କ୍ଷଣା ହୋଇଗଲେ? କାହାପରି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶଶିକଳା ପରି, ଅସ୍ଥାୟମାନ ସୂର୍ଯ୍ୟ ପରି, ନକ୍ଷତ୍ର ପରି, ନା ଅମାବାସ୍ୟାର ଚନ୍ଦ୍ର ପରି? କୁହ, 50 ନମ୍ବର ପ୍ରଶ୍ନର କ'ଣ ହବ ସଠିକ୍ ଉତ୍ତର? କାହାପରି? ଠିକ୍ ଅଛି, ଶଶିକଳା ପରି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଆଉ ଅଳ୍ପ ଅଛି, ଆଉ 4-5 ପ୍ରଶ୍ନ ଅଛି, ଦେଖିଦିଅ। ପ୍ରଶ୍ନ ଅଛି, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାକୁ କେଉଁ ମହାପୁରୁଷ ସୁଦ୍ଧା ପାର ପାଇନଥିଲେ? ଶ୍ରୀରାମ, ବୁଦ୍ଧ, କୃଷ୍ଣ, ମହାତ୍ମା ଗାନ୍ଧୀ। ଜନ୍ମଭୂମି ପ୍ରତି ଅନୈତିକତା ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ସୁଦ୍ଧା ପାର ପାଇନଥିଲେ? କିଏ ଲାଷ୍ଟରୁ ତାକୁ ତୀର ମାରିକି ମାରିଦେଇଥିଲେ ନା? କାହାକୁ? ଭଗବାନ ଶ୍ରୀକୃଷ୍ଣ ହେଲା। ତ ଅପ୍ସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ଇ ଲାଷ୍ଟ ପ୍ରଶ୍ନ ତୁମର ରହିଲା। ପ୍ରଶ୍ନ ଅଛି, କୃଷ୍ଣଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ କେଉଁ ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? କେଉଁ ବନରେ? ଚିତ୍ରକୂଟ, ଏରକାର, ନା ଖଣ୍ଡାବବନ, ନା ଦଣ୍ଡକାରଣ୍ୟ? କେଉଁ ଅରଣ୍ୟରେ କହିଲ? କ'ଣ ହବ? ଠିକ୍ ଅଛି, ଏରକାର 53 ନମ୍ବର। ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କର ପାଦ କାହାପରି କଠିନ ହୋଇଯାଇଥିଲା? କାହାପରି? କୃଷ୍ଣ ପାଦୁକା ପରି, ଚର୍ମ ପାଦୁକା ପରି, ଲୌହ୍ୟ ପାଦୁକା ପରି, ରୌପ୍ୟ ପାଦୁକା ପରି? ଯେତେବେଳେ ଗୋପପୁରରେ ସେ ଶ୍ରୀକୃଷ୍ଣ ଗୁରୁ ଚରାଉଥିଲେ, ତାଙ୍କ ପାଦ କାହା ପରି ଟାଣ ହେଇଯାଇଥିଲା? ଚର୍ମ ପାଦୁକା ହେଲା, ଚର୍ମ ପାଦୁକା ପରି। ଚାଲ ନେକ୍ସଟ କ୍ୱେଶ୍ଚନ୍, ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଇଥାଏ? କାହାର? କପୋତର, ଶଶଙ୍କର, ମୟୂରର, ନା ଦେବତାଙ୍କର? କାହାର
ଉଦ୍ଧତ ନୃତ୍ୟ ଦେଖାଯାଇଥାଏ। କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ସି ପିଲାମାନେ, ମୟୂରର। ପରବର୍ତ୍ତୀ ପ୍ରଶ୍ନ, ନିଜ ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠାରୁ ଆରମ୍ଭ କରିବାକୁ ପ୍ରାବନ୍ଧିକ ଶିକ୍ଷିତ ଗୋଷ୍ଠୀଙ୍କୁ ପରାମର୍ଶ ଦେଇଛନ୍ତି? କେଉଁଠୁ ଆରମ୍ଭ କରିବ, ଦେଶରୁ, ରାଜ୍ୟରୁ, ପଲ୍ଲୀର ଗ୍ରାମରୁ, ନା ବିଶ୍ୱରୁ? କେଉଁଠୁ କହିଲ, ନିଜ ମହାନୁଭବତାର ପରିଧିକୁ କେଉଁଠାରୁ ଆରମ୍ଭ କରିବାକୁ ପ୍ରାବନ୍ଧିକ ଶିକ୍ଷିତ ଗୋଷ୍ଠୀଙ୍କୁ କହିଛନ୍ତି, ନା ନିଜ ପଲ୍ଲୀ ଗ୍ରାମରୁ? ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କର୍ଣ୍ଣଧାର କହିଲେ କାହାକୁ ବୁଝାଯାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମହାଭାରତର କର୍ଣ୍ଣଧାର କହିଲେ କାହାକୁ ବୁଝାଯାଏ? ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଭୀଷ୍ମ? ଅପସନ୍ ବି ଆହୁରି ସହଜ କରିଦେଇଛି, କାହିଁକିନା ଅର୍ଜୁନ ନାହିଁ ଏଠି, ତ ଫଟ୍ କିଣା ତୁମେ କହିପାରିବ ନିଶ୍ଚିତ ଶ୍ରୀକୃଷ୍ଣ ହେଲା। 57 ନମ୍ବର ଅଛି, କେଉଁ ଗ୍ରୀଷ୍ମୀୟ ଦେବତା ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କ୍ୟୁବ୍ ହୋଇଚାଲନ୍ତି? ଆଟ୍ଲାସ୍, ଆଲେକ୍ସାଣ୍ଡାର, ଆଗାସ୍ତିସ୍, ନା ଜିଅସ୍? କିଏ? ଏଇଟି ତୁମ ଇଂଲିଶ ବହିରେ ଥିଲା ନା, ଦ ଅଲମ୍ପିକ୍ ଗେମ୍, କିଏ ସିଏ? ଆଟ୍ଲାସ୍ ହେଲା। ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଅଛି ତୁମର, ଏଇଟା ପ୍ରଶ୍ନ ଅଛି, ଭାରତୀୟ ଅର୍ଥନୈତିକ ବେଷ୍ଟିନୀର କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? ପ୍ରାଚ୍ୟ, ପାଶ୍ଚାତ୍ୟ, ଦେଶୀୟ, ନା ଆଦିବାସୀୟ? ଏଇଟା କି ପ୍ରକାରର ଶିକ୍ଷା ପଦ୍ଧତି, ନା ପାଶ୍ଚାତ୍ୟ ପିଲାମାନେ ହେଲା। ସରିଗଲା, ତ ଏଥିସହିତ ତୁମର ଜନ୍ମଭୂମିର ଯାହା ବି କିଛି ସର୍ଟ କୋଶ୍ଚିନ୍ ଥିଲା ଆମେ ତାକୁ ସାରିଦେଲେ, ମାନେ ଏଫ୍ ୱାନ୍ ପୂର୍ବରୁ ତୁମମାନଙ୍କର ଆଉ କେବଳ ଗୋଟିଏ ଜିନିଷ ରହିଗଲା, କ'ଣ ନା କାଠ, କାଠ ଯାହାକି ରହିଛି। ନେକ୍ସଟ ଆମେ କାଠର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିବା, ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପରେ ସାଙ୍ଗମାନଙ୍କ ସହିତ ଟିକିଏ ସେୟାର୍ କରିଦେବ। ଥ୍ୟାଙ୍କ ୟୁ।